ଆଜି ମୁଖ୍ୟତଃ ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛେ ଏବଂ ଓଡ଼ିଆ ଭାଷାର ଅସ୍ମିତା ରାଜ୍ୟ ସରକାରଙ୍କ ସେଥିପ୍ରତି ଯେଉଁ ଅନାଦର ଭାବ ବା ଇଚ୍ଛାଶକ୍ତିର ଅଭାବ ଏବଂ ଅବାସ୍ତବ ଚିନ୍ତାଧାରା ସେ ସମ୍ପର୍କରେ ମୁଁ ସୂଚନା ଦେବାକୁ ଚାହେଁ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା ଗଠିତ ହୋଇଥିଲା ଏବଂ 1936 ମସିହା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେବା ପୂର୍ବରୁ ଯଥେଷ୍ଟ ପୂର୍ବରୁ 1909 ରୁ 1926 ପର୍ଯ୍ୟନ୍ତ ଯେତେବେଳେ ପଞ୍ଚସଖା ଯୁଗ ଚାଲିଥିଲା ସେତେବେଳେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବୃଷ, ପଣ୍ଡିତ କୃପାସିନ୍ଧୁ ଇଏ ପଞ୍ଚସଖା ଓଡ଼ିଶାର ଭାଷାର ଓଡ଼ିଆ ଭାଷାର ଅସ୍ମିତା, ଓଡ଼ିଆ ଭାଷାର ସୁରକ୍ଷା ଇଂରେଜ ଭାଷା ବିରୁଦ୍ଧରେ ଏବଂ ଇଂରେଜ ଶାସନ ବିରୁଦ୍ଧରେ ସେମାନେ ସେମାନଙ୍କର ସ୍ୱର ଶାଣିତ କରିଥିଲେ ଏବଂ ସେମାନେ ଓଡ଼ିଆ ଭାଷାକୁ କିଭଳି ଉଜ୍ଜୀବିତ ରଖାଯାଇପାରିବ, ଓଡ଼ିଆ ଭାଷାର କିଭଳି ଭାବରେ ବ୍ୟାପକ ପରିବେଷଣ କରାଯିବ ସେଥିପାଇଁ ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଐତିହ୍ୟର ରକ୍ଷା ପାଇଁ ସେମାନେ ଅହରହ ଚେଷ୍ଟିତ ଥିଲେ ଏବଂ ସେଥିପାଇଁ ବକୁଳବନ ପ୍ରତିଷ୍ଠା ହୋଇଥିଲା। ଓଡ଼ିଆ ଭାଷାକୁ ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ରମାଗତ ଭାବରେ ସେମାନେ ଆନ୍ଦୋଳନ କରିଛନ୍ତି। ଓଡ଼ିଆ ଭାଷା ପ୍ରେମୀ ଅନେକ ଲୋକ ବିଭିନ୍ନ ସମୟରେ ଓଡ଼ିଶାରେ ସରକାରୀ ନଥିପତ୍ରରେ ବ୍ୟବହାର କରାଯାଉ ଏକଥାକୁ କହିଛନ୍ତି। ଦଳ ତରଫରୁ ଆମେ ବାରମ୍ବାର ମଧ୍ୟ ଆନ୍ଦୋଳନ କରିଛୁ। 2019ରେ ଯେତେବେଳେ ଓଡ଼ିଶାର ଡାଇରୀ ବାହାରିଲା ସେତେବେଳେ ମଧ୍ୟ ଆମେ ପ୍ରତିବାଦ କରିଥିଲୁ, କାରଣ ଓଡ଼ିଆ ଭାଷା କବିତା ଜଣଙ୍କର, ନାଁ ଜଣଙ୍କର ଏବଂ ଠିକଣା ଭାବରେ ତାକୁ ଉପସ୍ଥାପିତ କରାଯାଇଥିଲା, ଏସବୁ ସମ୍ପର୍କରେ ଆମେ ବାରମ୍ବାର କରିଥିଲୁ। ଆଜି ଦୁର୍ଭାଗ୍ୟର କଥା, ଓଡ଼ିଶା ଯେତେବେଳେ ଅଣ ଓଡ଼ିଆଙ୍କ ଦ୍ୱାରା ଶାସିତ ହେଉଛି, ଏକଥା ମୁଁ କହୁନି ସମସ୍ତେ କହୁଛନ୍ତି, ସେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନା କରିବାକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ, କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ବାସ୍ତବତା ଦୃଷ୍ଟିକୋଣରୁ, ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଏବଂ ସରକାରଙ୍କର ଇଚ୍ଛାଶକ୍ତି ଅଭାବରୁ ଯେଉଁଭଳି ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅବସ୍ଥା ଅଛି ସେ ସମ୍ପର୍କରେ ମୁଁ ଆପଣଙ୍କୁ ତଥ୍ୟ ରଖିବାକୁ ଚାହେଁ। 2017 ମସିହାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଇନ ପ୍ରଣୟନ ହେଲା। 2018ରେ ପୁରୀରେ ସ୍ୱତନ୍ତ୍ର ଐତିହ୍ୟ କ୍ୟାବିନେଟ୍ ବସିଲା ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ବୋଲି ନିଷ୍ପତ୍ତି କରାଗଲା। 2018ରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ସ୍ଥାପନ ହେବ ବୋଲି ନିଷ୍ପତ୍ତି କରାଗଲା ଏବଂ 2018ରେ ଅକ୍ଟୋବର 9ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଶିଳାନ୍ୟାସ କଲେ ଏବଂ ଦୀର୍ଘ 5 ବର୍ଷ 2017 ମସିହାରୁ 2023 ମସିହା ପର୍ଯ୍ୟନ୍ତ 5 ବର୍ଷ ଭିତରେ ପରିକଳ୍ପନା ରହିଲା। ଅଦ୍ୟାବଧି ଯେଉଁ ବିଲ୍ଡିଂ ଚାଲିଛି ସେ ବିଲ୍ଡିଂ ଶେଷ ହେଲା ନାହିଁ ଏବଂ ଫୁଲଅଳସା ମୌଜାର, ସତ୍ୟବାଦୀ ନିକଟବର୍ତ୍ତୀ ଫୁଲଅଳସା ମୌଜାର 11 ଏକର ଜମି ଅଧିଗ୍ରହଣ କରାଗଲା, ଜମି କ୍ରୟ କରାଗଲା ଶ୍ରୀ ଗୋପୀନାଥ ଜୀଉଙ୍କ ଟ୍ରଷ୍ଟରୁ ଏବଂ ପ୍ରଥମ ପର୍ଯ୍ୟାୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଶିକ୍ଷାବର୍ଷ ଚଳିତ 2023-24 ଆରମ୍ଭ ହେବ, ସେଥିରେ ଓଡ଼ିଆ ଭାଷା, ସାହିତ୍ୟ, ଭାଷା ବିଜ୍ଞାନ, ଆଦିବାସୀ ଭାଷା ଏବଂ ଐତିହ୍ୟ ଇଏ 3ଟି ବିଷୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ଦାନ ଚଳିତ ବର୍ଷ ପ୍ରଥମ ବର୍ଷ ଆରମ୍ଭ ହେବ। ଏଠି ପ୍ରଶ୍ନ ଉଠୁଛି, ନ୍ୟାକ୍ କଥା କହନ୍ତୁ, UGC କଥା କହନ୍ତୁ, ତାର ଗ୍ରାଣ୍ଟ ପାଇଁ ସର୍ବନିମ୍ନ 5ଟି ବିଷୟର ଆବଶ୍ୟକତା ଥିଲାବେଳେ ମାତ୍ର 3ଟି ବିଷୟ ଆରମ୍ଭ ହେବାକୁ ଯାଉଛି। ଦୁର୍ଭାଗ୍ୟର କଥା, 2017 ମସିହାରୁ ପରିକଳ୍ପନା, 2018 ମସିହାରେ ଐତିହ୍ୟ କ୍ୟାବିନେଟ୍, ଆଜି ପର୍ଯ୍ୟନ୍ତ ଯଦି ବା ବିଶ୍ୱବିଦ୍ୟାଳୟର ପାଠପଢ଼ା ଆରମ୍ଭ ହେବ ବୋଲି କୁହାଗଲାଣି, କୁଳପତି ଏପର୍ଯ୍ୟନ୍ତ ନାହାନ୍ତି, ରେଜିଷ୍ଟ୍ରାର ଏପର୍ଯ୍ୟନ୍ତ ନାହାନ୍ତି ଏବଂ OSD ଯିଏ ଥିଲେ ବିଜୟ ନାୟକ ସିଏ ରାଷ୍ଟ୍ରପତି ଭବନ ଗଲା ପରେ ବର୍ଷେରୁ ଉର୍ଦ୍ଧ OSD ମଧ୍ୟ ପଦବୀ ଖାଲି ଅଛି, କୁଳପତି ନାହାନ୍ତି, ରେଜିଷ୍ଟ୍ରାର ନାହାନ୍ତି, OSD ନାହାନ୍ତି। ଆହୁରି ଦୁର୍ଭାଗ୍ୟର କଥା ଯେ ବିଶ୍ୱବିଦ୍ୟାଳୟର ହେଡ଼କ୍ୱାର୍ଟର ସତ୍ୟବାଦୀ ପରିବର୍ତ୍ତେ
ତାକୁ ଭୁବନେଶ୍ୱରରେ ରଖାଯିବା ପାଇଁ WDC ର ଯେମିତି ଅବସ୍ଥା ସେହିଭଳି ଭାବରେ ଭୁବନେଶ୍ୱରରେ ରଖାଯିବା ପାଇଁ ମସୁଧା ହେଉଛି ଏବଂ ଏଇ ଯେଉଁ ପାଠ୍ୟକ୍ରମ ଚାଲିବ ବୋଲି ଚାଲିଛି ସେଥିପାଇଁ ଅଧ୍ୟାପକ ବା ପ୍ରାଧ୍ୟାପକ ଅଦ୍ୟାବଧି ନିଯୁକ୍ତି ହୋଇନାହାନ୍ତି ବିଶ୍ୱବିଦ୍ୟାଳୟ ସାଧାରଣ ଭାବରେ ଆମେ ଯେତେ ଜାଣିଛେ ଆମେ ସମସ୍ତେ ୟୁନିଭର୍ସିଟି ଯାଇଛେ ଏବଂ ୟୁନିଭର୍ସିଟିରେ ପାଠ ପଢ଼ିଛେ ଗୋଟିଏ ୟୁନିଭର୍ସିଟି ପାଇଁ ସର୍ବନିମ୍ନ ଏକାଡେମିକ୍ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଲାଇବ୍ରେରୀ ବିଲ୍ଡିଂ କ୍ୟାଣ୍ଟିନ୍ ଏବଂ ଆପଣଙ୍କର କନଫରେନ୍ସ ହଲ୍ ରିସର୍ଚ୍ଚ ରୁମ୍ ପ୍ଲେଗ୍ରାଉଣ୍ଡ ଇନ୍ଡୋର୍ ଷ୍ଟାଡିୟମ୍ ମ୍ୟୁଜିୟମ୍ ଇଏ ସବୁର ଆବଶ୍ୟକତା ଅଛି ଏବଂ ଏଠି ଆମେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଦେଖୁଛେ ସେ ବନାରସ ହିନ୍ଦୁ ୟୁନିଭର୍ସିଟି ହେଉ ଉତ୍କଳ ୟୁନିଭର୍ସିଟି ହେଉ ବରହମପୁର ୟୁନିଭର୍ସିଟି ହେଉ ପାଟନା ୟୁନିଭର୍ସିଟି ହେଉ ଆଲିଗଡ଼ ମୁସଲିମ୍ ୟୁନିଭର୍ସିଟି ହେଉ ବା ଯେକୌଣସି ମାନେ ୟୁନିଭର୍ସିଟି ହେଉ କୌଣସି ୟୁନିଭର୍ସିଟିରେ ସର୍ବନିମ୍ନ ଯଦି ଜାଗା ଦେଖିବେ 300ରୁ 1200 ଏକର ପର୍ଯ୍ୟନ୍ତ ଜାଗା କିନ୍ତୁ ଏଠି ଯେଉଁ ୟୁନିଭର୍ସିଟି କରିବା ପାଇଁ ଲଲିପପ୍ ଦିଆହେଇଛି ପର୍ବତର ମୃଷିକ ପ୍ରସବ ଭଳି ଯେଉଁ କଥା କୁହାହେଇଛି ସେଠି ମାତ୍ର 11 ଏକର ଜମିରେ ଆମେ ୟୁନିଭର୍ସିଟି ହେବାକୁ ଯାଉଛୁ ବୋଲି ଶୁଣୁଛେ ସାରା ଭାରତବର୍ଷରେ ଯଦି ଆପଣ ଦେଖିବେ ଭାଷାଭିତ୍ତିକ ୟୁନିଭର୍ସିଟି ରିଜିଓନାଲ୍ ଲାଙ୍ଗୁଏଜ୍ ବା ଆଞ୍ଚଳିକ ଭାଷା ବିଭିନ୍ନ ୟୁନିଭର୍ସିଟିରେ ଅଛି ଆପଣ ଯେକୌଣସି ୟୁନିଭର୍ସିଟି ଦେଖିବେ ଛୋଟ ୟୁନିଭର୍ସିଟି ହେଉ ବା ବଡ଼ ୟୁନିଭର୍ସିଟି ହେଉ ରିଜିଓନାଲ୍ ଲାଙ୍ଗୁଏଜ୍ ସବୁ ୟୁନିଭର୍ସିଟିରେ ଅଛି କିନ୍ତୁ ଏକ୍ସକ୍ଲୁସିଭ୍ ଲିଙ୍ଗୁଇଷ୍ଟିକ୍ ୟୁନିଭର୍ସିଟି ବା କେବଳ ଭାଷାଭିତ୍ତିକ ବିଶ୍ୱବିଦ୍ୟାଳୟ ଭାରତବର୍ଷରେ କନ୍ନଡ଼ରେ ଅଛି ତେଲୁଗୁରେ ଅଛି ପଞ୍ଜାବରେ ଅଛି ଏବଂ ଓଡ଼ିଶାରେ ହେବାକୁ ଯାଉଛି ଏଠି ମୁଁ 2 ୟୁନିଭର୍ସିଟିର କଥା ଆପଣଙ୍କ ପାଖରେ ଉପସ୍ଥାପିତ କରିବାକୁ ଚାହେଁ ଗଣମାଧ୍ୟମ ଭାଇମାନଙ୍କୁ ସମସ୍ତଙ୍କ ଅନୁରୋଧ ଓଡ଼ିଶାର ସଚେତନ ଯେଉଁମାନେ ଓଡ଼ିଆ ପ୍ରେମୀ ଏବଂ ଗଣମାଧ୍ୟମର ବନ୍ଧୁଗଣ ସାରା ଓଡ଼ିଶାରେ ଏକଥାକୁ ସମସ୍ତଙ୍କ ଭିତରେ ଉଦ୍ବେଗ ନିଶ୍ଚିତ ଭାବରେ ରହିବ ଏକଥା ଜାଣିଲା ପରେ ଏବଂ ଏ କଥାକୁ ଆମେ ସମସ୍ତେ ଜଣେ ଓଡ଼ିଆ ହିସାବରେ ୟାକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ଅଛି 2 ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହେଁ ଭାଷାଭିତ୍ତିକ ବିଶ୍ୱବିଦ୍ୟାଳୟ ଗୋଟିଏ ହେଉଛି ପୋଟି ଶ୍ରୀରାମଲୁ ତେଲୁଗୁ ବିଶ୍ୱବିଦ୍ୟାଳୟ ହାଇଦ୍ରାବାଦ ଯାହାକି 1985 ଅବସ୍ଥାପିତ ହୋଇଛି ତାର ଜମି ହେଉଛି 100 ଏକର ଛାତ୍ରଛାତ୍ରୀ ସଂଖ୍ୟା 4000 ଅଧ୍ୟାପକ ସଂଖ୍ୟା 40ରୁ ଅଧିକ କ୍ୟାମ୍ପସ 5 ପ୍ଲେସମେଣ୍ଟ ହେଉଛି 90% ଇଏ ହେଉଛି ତେଲୁଗୁ ବିଶ୍ୱବିଦ୍ୟାଳୟ ପୋଟି ଶ୍ରୀରାମଲୁ ତେଲୁଗୁ ବିଶ୍ୱବିଦ୍ୟାଳୟ ହାଇଦ୍ରାବାଦ ଆଉ ଗୋଟିଏ ହେଉଛି ଯେଉଁଟାକି ହାମ୍ପି କନ୍ନଡ଼ ବିଶ୍ୱବିଦ୍ୟାଳୟ କୁହାଯାଏ ସେ 1991 ଅବସ୍ଥାପିତ ଅଛି ହାଇଦ୍ରାବାଦଟି ହେଉଛି ସହରୀ ଅଞ୍ଚଳରେ ଏବଂ କନ୍ନଡ଼ ବିଶ୍ୱବିଦ୍ୟାଳୟ ହେଉଛି ଗ୍ରାମୀଣ ଅଞ୍ଚଳରେ ୟାର ଜମି ହେଉଛି 680 ଏକର ଇଏ କ୍ୟାମ୍ପସକୁ କୁହାହେଉଛି ବିଦ୍ୟାରଣ୍ୟ ଏବଂ କୋର୍ସ ହେଉଛି 51 ୟାର ଅନେକ 10ରୁ ଉର୍ଦ୍ଧ୍ୱ କ୍ୟାମ୍ପସ ଅଛି 2 ସେଟେଲାଇଟ୍ କ୍ୟାମ୍ପସ ଅଛି ଲାଇବ୍ରେରୀରେ ବହି ସଂଖ୍ୟା ହେଉଛି 45,000 ଏବଂ ଲାଇବ୍ରେରୀର ନାଁ ହେଉଛି ଅକ୍ଷର ତାର ନିଜସ୍ୱ ହେଲିପ୍ୟାଡ୍ ମଧ୍ୟ ଅଛି UGC କଥା କୁହନ୍ତୁ ICSSR କଥା କୁହନ୍ତୁ ICHR କଥା କୁହନ୍ତୁ ନ୍ୟାକ୍ କଥା କୁହନ୍ତୁ କେନ୍ଦ୍ର ରାଜ୍ୟ ବା କେନ୍ଦ୍ର ଓ ରାଜ୍ୟ ସାହିତ୍ୟ ଏକାଡେମୀ କଥା କୁହନ୍ତୁ ବା NRI ଫଣ୍ଡସ ଏମାନେ ଆଭେଲ୍ କରୁଛନ୍ତି PhD MPhil ଏବଂ ସେଭେରାଲ୍ ଲିଙ୍ଗୁଇଷ୍ଟିକ୍ ସବଜେକ୍ଟ ଉପରେ କନ୍ନଡ଼ ୟୁନିଭର୍ସିଟିରେ ଶିକ୍ଷାଦାନ କରାହେଉଛି ଆଜି ଏଠି ପ୍ରଶ୍ନ ଉଠୁଛି ଏ 2 ଯେଉଁ ଉଦାହରଣ ମୁଁ ଆପଣଙ୍କୁ ଦେଲି ଅନେକ ଉଦାହରଣ ଅଛି ଯେଉଁ 2 ଉଦାହରଣ ମୁଁ ଦେଲି ସେ ଉଦାହରଣକୁ ଦେଖିଲା ବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ କଥା କହିଲି ପର୍ବତର ମୂଷିକ ପ୍ରସବ ସେହିଭଳି ଭାବରେ ମାତ୍ର 11 ଏକର ଜମିରେ ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବାକୁ ଯାଉଛେ 11 ଏକରରେ କ'ଣ ହେବ ଏକାଡେମିକ୍ ବିଲ୍ଡିଂ ହେବ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ହେବ ଲାଇବ୍ରେରୀ ହେବ କ୍ୟାମ୍ପସ୍ ହେବ ହଷ୍ଟେଲ ହେବ କ୍ୱାର୍ଟର ହେବ କ'ଣ ହୋଇପାରିବ ସରକାର ଲ୍ୟାଣ୍ଡ ଆକ୍ୱିଜିସନ୍ କାହିଁକି ନ କରୁଛନ୍ତି ବା ଏଭଳି ଭାବରେ ଅଦୂରଦର୍ଶୀ ଅବାସ୍ତବ ଚିନ୍ତାଧାରାକୁ କାହିଁକି ନେଉଛନ୍ତି ସରକାରଙ୍କର ଇଚ୍ଛାଶକ୍ତି ନାହିଁ କି ଇଏ ହେଉଛି ସ୍ୱାଭାବିକ ଭାବରେ ପ୍ରଶ୍ନ ଅନ୍ୟ ବିଶ୍ୱବିଦ୍ୟାଳୟ ବ୍ୟତୀତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ କଥା କରାହୋଇଛି ମୁଁ ସେ କଥାକୁ ଆପଣମାନଙ୍କୁ ଦୃଷ୍ଟିକୁ ଆଣିବାକୁ ଚାହେଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ 11 ଏକର ନିଆହୋଇଛି ସାକ୍ଷୀ ଗୋପୀନାଥ ମନ୍ଦିରର ଯେଉଁ ଏରିଆ ସେଥିରେ ରାଧାକୁଣ୍ଡ ତୀର୍ଥ ପୁଷ୍କରିଣୀ
ତା ଭିତରେ ଆସୁଛି। ରାଧାକୁଣ୍ଡ ତୀର୍ଥ ପୁଷ୍କରିଣୀ ଏଭଳି ଏକ ପୁଷ୍କରିଣୀ ଯେଉଁଠି ଗଙ୍ଗାସାଗର ମେଳା ୟୁପିରି ଯାତ୍ରୀ ଆସନ୍ତି, ଏମ୍ପିରୁ ଆସନ୍ତି, ବିହାରରୁ ଆସନ୍ତି, ୱେଷ୍ଟବେଙ୍ଗଲରୁ ଆସନ୍ତି। ଇଏ ଯାତ୍ରୀମାନେ ସେଠି ତୀର୍ଥ ସ୍ନାନ କରିଥାନ୍ତି, ତାଙ୍କର ପୁଣ୍ୟ ହୁଏ ବୋଲି। ସିଏ ପୁଷ୍କରିଣୀଟି ବର୍ତ୍ତମାନ କ୍ୟାମ୍ପସ୍ ଭିତରେ ରହିଲା, ତେଣୁ ସେହି ଯାତ୍ରୀମାନେ ସେଥିରୁ ବଞ୍ଚିତ ହେବେ। ଦ୍ୱିତୀୟ କଥା, ସେଠି କାଳୀୟ ଦଳନ ହୁଏ, ଶ୍ରୀ ସାକ୍ଷୀ ଗୋପୀନାଥ ଜୀଉଙ୍କର କାଳୀୟ ଦଳନ ହୁଏ, ତାହା ମଧ୍ୟ ବାଧାପ୍ରାପ୍ତ ହେଲା। ମନ୍ଦିର ଏବେ ଆପଣମାନେ ଜାଣିଥିବେ, ଆପଣମାନେ ସମ୍ବାଦ ପରିବେଷଣ କରିଛନ୍ତି, ସାକ୍ଷୀ ଗୋପୀନାଥ ମନ୍ଦିର ଦୁଇ ତିନି ଦିନ ବନ୍ଦ ଥିଲା। ତାର କାରଣ ହେଉଛି ସେବାୟତମାନଙ୍କର ଯେଉଁ ଶ୍ମଶାନ, ତାହା ମଧ୍ୟ ତା ଭିତରେ ରହିଲା। ତା ବ୍ୟତୀତ ରାଜ୍ୟ ସରକାର ଡିଣ୍ଡିମ ପିଟିଛନ୍ତି ଯେ ଆମେ କ୍ରୀଡ଼ାର ଉନ୍ନତି କରୁଛୁ। ସାକ୍ଷୀ ଗୋପୀନାଥ ମନ୍ଦିର ନିକଟରେ ଯେଉଁ କ୍ରୀଡ଼ା ପ୍ରାଙ୍ଗଣଟି ଥିଲା, ତାର ଦୁଇ ପଞ୍ଚମାଂଶ ଇଏ ଉତ୍କଳ ଇଏ ଓଡ଼ିଆ ୟୁନିଭର୍ସିଟି ଦ୍ୱାରା ସଙ୍କୁଚିତ ଥିଲା। ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ସ୍ୱାଗତ କରୁଛୁ, ଗୋଟିଏ ଭଲ ପଦକ୍ଷେପ, କିନ୍ତୁ ତାର ବାସ୍ତବବାଦୀ ହେବା ଦରକାର। ଅବାସ୍ତବବାଦୀ ଚିନ୍ତାଧାରା ବା ରାଜ୍ୟ ସରକାରଙ୍କର ଯଦି ଇଚ୍ଛାଶକ୍ତି ନାହିଁ, ତାହେଲେ ୟାକୁ କରିକି କେବଳ ସତ୍ୟବାଦୀ ନୁହେଁ, ଓଡ଼ିଶାବାସୀଙ୍କୁ ଭ୍ରମିତ ନ କରନ୍ତୁ। ରାଜ୍ୟ ସରକାର ଓଡ଼ିଆ ପ୍ରତି ଯେଉଁ ପ୍ରେମ, ତାକୁ ଆମେ ସମସ୍ତେ ଜାଣିଛେ। ଅଦ୍ୟାବଧି ସରକାରୀ ନଥିପତ୍ରରେ ଓଡ଼ିଆ ଚାଲିଲା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଆ କହିଲେ ନାହିଁ, ଏବଂ ଜଣେ ଅଣଓଡ଼ିଆ ଆମକୁ ଶାସନ କରୁଛନ୍ତି, ଏକଥା ଆପଣମାନେ ଡେଲି ସମ୍ବାଦରେ ପରିବେଷଣ କରୁଛନ୍ତି। ତ ଆମେ ଅନ୍ତତଃ ଆଜି ଦଳ ତରଫରୁ ଦାବି ରଖୁଛୁ ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏହା ସତ୍ୟବାଦୀ ଶ୍ରୀ ଜୀବ ଗୋପୀନାଥ ଏବଂ ସତ୍ୟବାଦୀ ଐତିହ୍ୟର ବିରୋଧାତ୍ମକ ନ ହେଉ, ଯେଉଁ କଥାଗୁଡ଼ିକ ଆଗରୁ କହିଲି। ସର୍ବନିମ୍ନ ଆବଶ୍ୟକୀୟ ଜମି ରାଜ୍ୟ ସରକାର ଅଧିଗ୍ରହଣ କରନ୍ତୁ ଏବଂ ସମସ୍ତ ବିଭାଗ ଖୋଲନ୍ତୁ। ତୁରନ୍ତ ଭିସି, ରେଜିଷ୍ଟ୍ରାର, ଓଏସ୍ଡି ଏବଂ ସମସ୍ତ ଫ୍ୟାକଲ୍ଟି ମେମ୍ବରମାନଙ୍କୁ ନିଯୁକ୍ତି ଦିଆଯାଉ। ଭୁବନେଶ୍ୱର ପରିବର୍ତ୍ତେ ସତ୍ୟବାଦୀରେ ବିଶ୍ୱବିଦ୍ୟାଳୟର ହେଡ୍କ୍ୱାର୍ଟର ଅବସ୍ଥାପିତ କରାଯାଉ। ଓଡ଼ିଆ ଭାଷା ସଂଶ୍ଲିଷ୍ଟ ବକୁଳବନର ପୁନର୍ବିନ୍ୟାସ କରାଯାଉ ଏବଂ ତାର କିଭଳି ଡେଭଲପମେଣ୍ଟ ହେବ ସେ ବିଷୟରେ ଚିନ୍ତା କରାଯାଉ। ଆଉ ସବୁଠୁ ବଡ଼ କଥା, ନ୍ୟାକ୍ ଏବଂ ୟୁଜିସି ୟାର ଗ୍ରାଣ୍ଟ ପାଇଲା ଭଳି ଉପଯୋଗୀ ଚିନ୍ତାଧାରା ରାଜ୍ୟ ସରକାର ନିଅନ୍ତୁ, ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁସାରେ ବିଶ୍ୱବିଦ୍ୟାଳୟକୁ ରୂଢ଼ିମନ୍ତ କରନ୍ତୁ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ସମସ୍ତ ବ୍ୟବସ୍ଥା କରନ୍ତୁ। ଏବଂ ଇଏ ଯେଉଁ କଥା ଆମେ କହିଲୁ, ଏକଥା କେବଳ ବିଶ୍ୱବିଦ୍ୟାଳୟ ଦୃଷ୍ଟିକୋଣରୁ ବା ସତ୍ୟବାଦୀ ଓଡ଼ିଶା ସହିତ ସୀମିତ ନୁହେଁ, ସାରା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଯେଉଁ ଓଡ଼ିଆମାନେ ରହିଛନ୍ତି, ଓଡ଼ିଆ ଭାଷାରେ ଯେଉଁମାନେ ଗବେଷଣା କରୁଛନ୍ତି, ଓଡ଼ିଆ ଭାଷା ପ୍ରତି ଯେଉଁମାନଙ୍କର ଆଗ୍ରହ ଅଛି, ସମସ୍ତେ ଏହା ସହିତ ଉପକୃତ ହେବେ। ଗଲା ଦିନେ ଦୁଇ ଦିନ ତଳେ ସମ୍ବଲପୁରୀ ଆଉ ଯେଉଁ ଦିବସ ପାଳନ ହୋଇଛି, ସେ ସମ୍ବଲପୁର କଥା କହନ୍ତୁ, କଳାହାଣ୍ଡି କଥା କହନ୍ତୁ, ଆଦିବାସୀ ଭାଷା କଥା କହନ୍ତୁ, ଓଡ଼ିଆ ଭାଷା କହିଲେ ଇଏ ସମସ୍ତ କଥା ଆସିବ। ବିଗତ କିଛି ଦିନ ତଳେ ଆପଣମାନେ ଜାଣିଛନ୍ତି, ମାନ୍ୟବର ହାଇକୋର୍ଟ ଗୋଟିଏ ରାୟ ଓଡ଼ିଆରେ ପ୍ରକାଶ କଲେ। ସାରା ଓଡ଼ିଶାରେ ଯେତିକି ମୁଁ ଜାଣିଛି, ସାଧାରଣ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଲା ଯେ ଓଡ଼ିଆ ଭାଷାରେ ହାଇକୋର୍ଟରେ ରାୟ ପ୍ରକାଶ ପାଇଲା, କିନ୍ତୁ ଅଥର୍ବ ରାଜ୍ୟ ସରକାର ଅଦ୍ୟାବଧି ଓଡ଼ିଆକୁ ତାଙ୍କର ବାସ୍ତବ 100% ବିଭିନ୍ନ ନଥିପତ୍ରରେ ବ୍ୟବହାର କରିପାରିଲେ ନାହିଁ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଯେଉଁ ଆନ୍ତରିକତା ରାଜ୍ୟ ସରକାରଙ୍କ ନାହିଁ, ବାସ୍ତବ ଦୃଷ୍ଟିକୋଣରୁ ରାଜ୍ୟ ସରକାର କାର୍ଯ୍ୟ କରନ୍ତୁ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ଅଚିରେ ଯେଉଁଭଳି ଭାବରେ ଅନ୍ୟାନ୍ୟ ଲିଙ୍ଗୁଇଷ୍ଟିକ ଅନ୍ୟାନ୍ୟ ଭାଷାଭିତ୍ତିକ ବିଶ୍ୱବିଦ୍ୟାଳୟ ହୋଇଛି, ସେହିଭଳି ସେ ତେଲୁଗୁ ବିଶ୍ୱବିଦ୍ୟାଳୟ ହେଉ ବା କନ୍ନଡ଼ ବିଶ୍ୱବିଦ୍ୟାଳୟ ହେଉ, ଯେଉଁମାନେ ତାଙ୍କ ଭାଷାକୁ ନେଇ ଗର୍ବ କରୁଛନ୍ତି, ସେମିତି ଆମ ଭାଷାକୁ ନେଇ ଆମେ ଗର୍ବ କରିବା, ଆମ ବିଶ୍ୱବିଦ୍ୟାଳୟ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ କରୁ, ଏକଥା ଆମେ ଆଶା କରୁ।